ଜୟ ଜଗନ୍ନାଥ। ମୁଁ ହାସ୍ୟ ଅଭିନେତା କାଠିଆ ନନା। ମାନେ ଆଜି ଏତେ ଖୁସି କହିବାକୁ, ମାନେ ମୁଁ ମନେ କରୁଛି ଯେ ବହୁତ ଖୁସି, କାହିଁକି ନା ମୁଁ ଆଜି ଆସିକି ପହଞ୍ଚେଇଛି ଭବାନୀପାଟଣା ପରମାନନ୍ଦପୁରରେ ଏମ୍ଏସ୍ ମେଡାକ୍ସ ହସ୍ପିଟାଲରେ। ମାନେ ମୁଁ ବିଶ୍ୱାସ କରିପାରୁନି। ମୁଁ ବହୁତ ହସ୍ପିଟାଲ ବୁଲିଛି, କଟକ, ଭୁବନେଶ୍ୱର, ଯାଜପୁର, ଭଦ୍ରକ। ଆକ୍ଚୁଆଲି ମୋ ଘର ଭଦ୍ରକ, କିନ୍ତୁ ମୁଁ ଆଜି ଭବାନୀପାଟଣା ପର୍ଯ୍ୟନ୍ତ ଦୌଡ଼ିକି ଆସିଛି, କାରଣ ମୋତେ ଲୋକ ପ୍ରପରଲି ବଲାଙ୍ଗୀରରୁ ଆଡ୍ରେସ୍ ଦେଲେ, କହିଲେ ବଲାଙ୍ଗୀର ଯାଅ। ମାନେ ଛାତି ଭିତରେ ପେନ୍ ହେଉଥିଲା, କିନ୍ତୁ ସାର୍ଙ୍କ ଆଡ୍ରେସ୍ ମୋତେ ଜଣେ ଏଇଠି ଭାଇ ଦେଇଥିଲେ। ଯେତେବେଳେ ମୁଁ ସାର୍ଙ୍କ କ୍ଲିନିକ୍ରେ ଆସିକି ପହଞ୍ଚିଗଲି, ତ ସବୁ ନିଟ୍ ଆଣ୍ଡ କ୍ଲିନ୍। ବହୁତ ଲାଗୁଛି 2-3 ବର୍ଷର କ୍ଲିନିକ୍। ଆଉ ସମସ୍ତଙ୍କ ଷ୍ଟାଫ୍ଙ୍କ ବ୍ୟବହାର ଅତି ସୁନ୍ଦର। ଆଉ ମୁଁ ଯେତେବେଳେ ସାର୍ଙ୍କ ସହିତ ପ୍ରଥମ ଦେଖା କଲି, ମୁଁ ବିଶ୍ୱାସ କରିପାରିଲିନି। ମୁଁ ଭାବିଲି ବୋଧେ ସାର୍ ନୁହଁ, ସ୍ୱୟଂ ଭଗବାନ ସଦୃଶ, ବାପା ସଦୃଶ। ତ ପ୍ରଥମ ତାଙ୍କୁ ଆସି ଦେଖା କଲି, ପ୍ରଦୀପ ସାର୍, ଡକ୍ଟର ପ୍ରଦୀପ ସାର୍, ପ୍ରଦୀପ ପାଣିଗ୍ରାହୀ ସାର୍। ସାର୍ ଅଛନ୍ତି ଏଇଠି। ସାର୍, ନମସ୍କାର। ନମସ୍କାର। ମୁଁ ଚାଷୀ Thank you so much, thank you. ମୁଁ ଚାଷୀ ଅଭିନେତା କାଠିଆ ନନା। ଏଇଠି ପାର୍ଟି କରିଛି ଟିଟିଲାଗଡ଼ରେ। ସାର୍, ଆମ କ୍ଲିନିକ୍ ଯେଉଁ ଏମ୍ ଏସ୍ ମେଡାକ୍ସ ହସ୍ପିଟାଲ, ପ୍ରପରଲି ଆପଣ ନିଜସ୍ୱ? ଆଜ୍ଞା। ସେଇଟା ଆମର କେତେ ବର୍ଷର କ୍ଲିନିକ୍? ଏଇଟା ଆମର 2 ବର୍ଷ ହେଲାଣି ହସ୍ପିଟାଲ। ଏଇଟା ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ। ଏଠି ମୁଁ କେହି ମାଲିକ ବୋଲି କହେନି, ମୋ ଛୁଆ ସମସ୍ତେ ଗୋଟେ ମାଲିକ। ସାର୍, ମୁଁ ତ ଦେଖିକି ପ୍ରଥମରୁ ଜାଣିପାରିଥିଲି। ଆଜ୍ଞା, ତ ଏଠି ଆମର ଏମ୍ ହେଉଛି ପ୍ରତି ଲୋକକୁ, ମାନେ ଆମେ ଏମିତି ଆପଣ ଗୋଟେ ହାସ୍ୟ କଳାକାର, ସେମିତି ହସାନ୍ତି। ଆମେ ଚାହୁଁ କି ଦୁଃଖୀ ହେଇକି ଆସୁ ଲୋକ, କିନ୍ତୁ ଖୁସି ହେଇକି ଯାଉ ଏଠୁ। ମୁଁ ତ ସେ ମୋର ନେକ୍ସଟ ପୂର୍ବ ଭିଡ଼ିଓ ସେଇ କଥା ହିଁ କହିଛି। ଯଦି ରୋଗ ଆପଣଙ୍କ ଠାଇ ଅଛି, ତ ଆପଣଙ୍କୁ ମେଡ଼ିସିନର ଆବଶ୍ୟକତା ସାର୍ଙ୍କ ପାଖରେ ପଡ଼ିବନି। ସାର୍ଙ୍କ ଦୁଇ ପଦ କଥା ଦେଇ ଆପଣ ଭଲ ହେଇଛି, ପୂର୍ବ ଭିଡ଼ିଓରେ ମୁଁ କହିଛି। ଆଉ ସାର୍, ଏଠି କେଉଁ କେଉଁ ପ୍ରକାର ଆମ ରୋଗ ସବୁ ଭଲ କରାଯାଏ? ଆମେ ଏଠି, ଶୁଣନ୍ତୁ, ଏଠି ହେଉଛି ସବୁ ସ୍ପେଶାଲିଟି ଆମେ ଦେଉଛୁ, ମେଡ଼ିସିନ, ସାର୍। ମାନେ ଆଇସିୟୁ ଅଛି, 7 ବେଡ଼ର ଆଇସିୟୁ। ସାର୍। ତ ଷ୍ଟ୍ରୋକ୍ କେସ୍ଠୁ ଆରମ୍ଭ କରି, କାର୍ଡ଼ିଆକ୍ କେସ୍ଠୁ ଆରମ୍ଭ କରି ସବୁ କେସ୍କୁ ଆମେ ଷ୍ଟେବିଲାଇଜ୍ କରୁ, ଟ୍ରିଟ୍ କରୁ। ସାର୍। ଦରକାର ପଡ଼ିଲା ରେଫର୍ କରୁ, ଯେହେତୁ ଆମର ସୁବିଧା ପାଖେ ନଥିଲେ। କିନ୍ତୁ ଆଇସିୟୁରେ ସିକ୍ ପେସେଣ୍ଟ ମାନେ ବହୁତ ଆସନ୍ତି ଆଉ କ୍ୟୁର୍ ହେଇକି ଯାଆନ୍ତି। ତା ଛଡ଼ା ଗ୍ୟାଷ୍ଟ୍ରୋ ଡିପାର୍ଟମେଣ୍ଟ, ଗ୍ୟାଷ୍ଟ୍ରୋ, ମୁଁ ନିଜେ ଗୋଟେ ଗ୍ୟାଷ୍ଟ୍ରୋ ସର୍ଜନ। Sir. Show gastro, liver transplant surgery ଛାଡ଼ିକି ବାକି ସବୁ ସର୍ଜରୀ ହୁଏ ଏଠି। Cancer stomach, cancer esophagus, cancer colon, cancer rectum, cancer breast, ସବୁ ଏଠି ସର୍ଜରୀ ଏଠି ହୁଏ ଏଇ ହସ୍ପିଟାଲରେ। ଆଉ ଅନେକ ରୋଗୀକୁ ଆମେ ଠିକ୍ କରିକି ଚିକିତ୍ସା ଦେଇକି ପଠେଇଛୁ। ସବୁଠୁ ବେଷ୍ଟ ହେଉଛି, ତାପରେ ଆଉ ହେଉଛି ଅର୍ଥୋପେଡ଼ିକ୍। ଅର୍ଥୋପେଡ଼ିକ୍ର ଯେଉଁଟାକି ବାହାରେ ହୁଏନି, ମାନେ arthroscopic surgery, joint replacement surgery ସବୁ ଆମେ ଏଠି କରୁ। ଗାଇନିକ୍ର ଯେଉଁଟା ବାହାରେ ବାକି ଜାଗାରେ ହୁଏ, ଡେଲିଭରି ସବୁ ଜିନିଷ, କମ୍ପ୍ଲିକେଟେଡ଼ ଡେଲିଭରି ଲୋକ ମନା କରନ୍ତି, ସେଇଟା ଆମେ ନେଉ। ସାର୍। ଆଡ଼ଭାନ୍ସ ଲାପ୍ରୋସ୍କୋପି ସର୍ଜରୀ ଆମେ ନେଉ। ତ ୟୁରୋଲୋଜି, ସବୁ ୟୁରୋ କେସ୍ ସେଠି ହୁଏ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଛାଡ଼ିକି। ସାର୍। ତାପରେ ରହିଲା ଇଏନ୍ଟି। ଇଏନ୍ଟି ମଧ୍ୟ ଏଣ୍ଡୋସ୍କୋପିକ୍ ସାଇନସ୍ ସର୍ଜରୀ ସବୁ ଆମ ପାଖରେ ହୁଏ। ସାର୍। ଆମର ଗୋଟେ ଜିନିଷ ହେଲା, ମେନ୍ ଏମ୍ ହେଉଛି ସୁଲଭ ମୂଲ୍ୟରେ ଲୋକଙ୍କୁ ସବୁ ଚିକିତ୍ସା, ମଡ଼ର୍ଣ୍ଣ ଚିକିତ୍ସା ଦେଇକି ପଠେଇବା। ସାର୍, ମୁଁ ସେଇ କଥା ହିଁ କହୁଛି ମୁଁ। ଆଫୋର୍ଡେବଲ୍ ହେଲ୍ଥ କେୟାର। ନିହାତି କଥା ସାର୍, କାହିଁକି ନା ମୁଁ ଯେତେବେଳେ ପ୍ରଥମ ଆସିଲି, ରିସେପସନରେ ମିଟ୍ କଲି। ମିଟ୍ କଲା ପରେ ଯାହା ବି ତାଙ୍କର ପ୍ରାଇସ୍ ଅଛି ସେ ମୋତେ ଜଣେଇଲେ। ସେଇଟା ବଡ଼ କଥା ନୁହଁ, କିନ୍ତୁ ବହୁତ କମ୍। ମୁଁ ଦେଖୁଛି କଟକ ଅପେକ୍ଷା ଏଠିକା ପ୍ରାଇସ୍ ବହୁତ କମ୍। ଯାହା ବି ଆପଣ କହିଲେ ସୁଲଭ thank you. ମୂଲ୍ୟ। Thank you. ଆଉ ସମସ୍ତଙ୍କ ବ୍ୟବହାର, thank you. All staff, ଏତେ ସୁନ୍ଦର ବ୍ୟବହାର ସାର୍। Thank you. ମାନେ ବିଶ୍ୱାସ କରିହେବନି ତା। ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ବ୍ୟବହାର। ଆଜ୍ଞା, thank you so much. ଏଇଟା ହେଉଛି ଆପଣ ମୋତେ ଶିଖେଇଦେଲେ ଆଉ ହସିବାଟା। ନାଇଁ।